ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ, ତା ସାଙ୍ଗକୁ ବଢ଼ି ଚାଲିଛି କୋଭିଡ ମୃତ୍ୟୁ ସଂଖ୍ୟା। ଦୈନିକ ସଂକ୍ରମଣ ଏବେ 7-8 ହଜାର ରହୁଛି। ମେ 15 ସୁଦ୍ଧା ଏହି ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞମାନେ। ସେହି ସବୁର ମୁକାବିଲା ପାଇଁ ସରକାର କ'ଣ ପ୍ରସ୍ତୁତ ଅଛନ୍ତି? ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛି ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେବ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେକ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷର ମଣିଷରେ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହେଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହୋଇଯିବା, ଭବିଷ୍ୟତରେ ବି ମାନେ ୱି ମଷ୍ଟ ବି ପ୍ରିପେୟାର୍ଡ ଫର୍ ଦି ୱର୍ଷ। କରୋନା ସମ୍ପର୍କିତ ତଥ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରତିଦିନ ଜାରି କରାଯାଉଛି। ଏହିସବୁ ସତ୍ତ୍ୱେ କିଛି ତଥ୍ୟ ସରକାର ଲୁଚାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। କରୋନାର ପ୍ରଥମ ଲହରରେ ସରକାର ଯେତିକି ପ୍ରସ୍ତୁତ ଥିଲେ, ଦ୍ୱିତୀୟ ଲହର ମୁକାବିଲା ପାଇଁ ସରକାର କ'ଣ ସେତିକି ପ୍ରସ୍ତୁତ ଅଛନ୍ତି କି? ଦେଖିବେ ଯେ ଅନ୍ୟ, ମୁଁ ତ ଆପଣଙ୍କୁ କେତେଗୁଡ଼ିଏ କର୍ଭ ଦେଖାଇଲି, ବିଶ୍ୱର ବହୁତ ଉନ୍ନତ ଦେଶର, ସେଥିରେ କ'ଣ ହେଇଛି ଯେଉଁ ଫ୍ଲାଟିଂ ବା ଟପ୍ ଅଫ୍ ଦି କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଗୋଟେ ଢେଉ ଭଳିଆ ହେଇଛି, ତା ମାନେ କିଛି ଦିନ ବଢ଼ୁଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି। ଆପଣ ବିଗତ 7 ଦିନ ରିପୋର୍ଟ ଦେଖନ୍ତୁ, କେତେ କେତେ କରୋନା ସଂକ୍ରମିତ ରୋଗୀ ଡିଟେକ୍ଟ ହେଉଛନ୍ତି, ନା ସବୁଦିନ ଯେ ଗୋଟେ ବାୟୋଲୋଜିକାଲ ସାଇନ୍ସରେ କୌଣସି ଜିନିଷ ସ୍ଥିର ନୁହଁ, କିନ୍ତୁ ଯେଉଁ ଚେଞ୍ଜ ଓଭରଟା ହେଉଛି, ଯେଉଁ ଡିଫରେନ୍ସଟା ହେଉଛି, ସେଇଟା ଗୋଟେ ରିଜନେବୁଲ ଡିଫରେନ୍ସ ହେବା କଥା। ଏମିତି ମାନେ ହଜାରଟା 10 ହଜାରଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। କାଲି 8 ହଜାର ହେଲା, ଆଜି ଫେରେ 6 ହଜାର ରେଞ୍ଜକୁ ଚାଲି ଆସିଲା, ତା ଆଗରୁ 3-4 ଦିନ ବି ସେମିତି 6 ହଜାର ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରୀ ଭାବରେ ନେଇକି ଦେଖନ୍ତୁ। ଅନ୍ୟପଟେ ଟିକାଦାନ କେନ୍ଦ୍ରଗୁଡ଼ିକରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ। ଆଉ ଏବେ 18-45 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ ଘୋଷଣା ପରେ ପାଖାପାଖି 20 କୋଟିରୁ ଅଧିକ ଲୋକ ପଞ୍ଜୀକରଣ କରିସାରିଛନ୍ତି। ତେବେ କେତେ ତାରିଖରୁ ଟିକା ଦିଆଯିବ ତା ସ୍ପଷ୍ଟ ହୋଇନାହିଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା ଟିକା ଆସିଲେ ଦିଆଯିବ। ସର୍ବଭାରତୀୟ ସ୍ତରରେ ଯାହା ରେଜିଷ୍ଟ୍ରେସନ ହେଇଛି ମୋର ଦେନ୍ 1 କ୍ରୋର୍ 1.2 କ୍ରୋର୍, କିନ୍ତୁ ଷ୍ଟେଟ୍ ୱାଇଜ୍ ଆମର ଡାଟା ସେଥିରେ କିଛି ଜଣାପଡ଼ୁନି। ରେଜିଷ୍ଟ୍ରେସନ ତ ଗତ କାଲିଠୁ ଆରମ୍ଭ ହେଲା, ଇଏ ତ ସବୁଦିନ ଚାଲୁ ରହିବ ରେଜିଷ୍ଟ୍ରେସନ ବର୍ତ୍ତମାନ, କିନ୍ତୁ ସମସ୍ତ 18 ବର୍ଷରୁ 44 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ରେଜିଷ୍ଟ୍ରେସନ କରନ୍ତୁ। ସରରେ ଅନବରତ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, କିନ୍ତୁ ଜିଲ୍ଲାଗୁଡ଼ାକରେ ଯେହେତୁ କୋଭିଶିଲ୍ଡ ଆମର ଟିକେ କମ୍ ଅଛି, ତେଣୁ 12ଟି ଜିଲ୍ଲାରେ ଆଜି ବନ୍ଦ। ଉଭୟ ଜୀବନ ଓ ଜୀବିକା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା ବେଳେ କେବେ ଏହି ପରିସ୍ଥିତିରୁ ମୁକ୍ତି ମିଳିବ ତାହାକୁ ନେଇ ସନ୍ଦେହ ଦେଖାଦେଇଛି। ତେଣୁ ସତ ଯେତେ ବି କଠୋର ହେଲେ ବି ପରିସ୍ଥିତିରୁ ମୁକୁଳିବା ପାଇଁ ତଥ୍ୟର ଯେ ସ୍ୱଚ୍ଛତା ନିହାତି ଦରକାର, ତାହା କେହି ଅସ୍ୱୀକାର କରିପାରିବେ ନାହିଁ। ଭୁବନେଶ୍ୱରରୁ ଅଧନ୍ତୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।